ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଙ୍ଗ ହେଲ୍ଥ କେୟାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓ ସହିତ। ଦର୍ଶକ ବନ୍ଧୁ, ଆଜି ଆଲୋଚନା କରିବା ବାସଙ୍ଗ ବୃକ୍ଷର ଔଷଧ ଗୁଣ ବିଷୟରେ। ଭିଡ଼ିଓଟି ନିଶ୍ଚିନ୍ତ ଆଗକୁ ନେବା, କିନ୍ତୁ ତା ପୂର୍ବରୁ କହି ରଖିବି, ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିପାରିବ। ତ ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ବାସଙ୍ଗ ଗଛ ପ୍ରାୟ ସବୁଠାରେ ଦେଖିବାକୁ ମିଳିଥାଏ। ଏହାକୁ ବାସା, ବଦ୍ୟମାତା, ବାଜିଦନ୍ତକ ଆଦି ନାମରେ ନାମିତ କରାଯାଇଥାଏ। ଭେଦ ଶ୍ୱେତ ପୁଷ୍ପ ଓ ତାମ୍ର ପୁଷ୍ପ ଭେଦରେ ଏହାକୁ ଦୁଇ ପ୍ରକାର। ଆୟୁର୍ବେଦୀୟ ଚିକିତ୍ସାରେ ଏହି ଗଛର ବିଭିନ୍ନ ଭାଗ ଯଥା ପତ୍ର, ଫୁଲ, ଫଳ, ବକଳା, ମୂଳ ଓ ଏଥିରୁ ନିର୍ମିତ ଖାର ଆଦି ବହୁଳ ବ୍ୟବହାର କରାଯାଏ। ଆଖିଧରା ରୋଗରେ ବାସଙ୍ଗ ପତ୍ରକୁ ଛେଚି 3ରୁ 4 ଦିନ ଆଖିପତାରେ ବାନ୍ଧିଲେ ଆଖିର ରକ୍ତିମା ଛାଡ଼ି ଯାଇଥାଏ। ବ୍ରଣ ବା ବଥର ପ୍ରାରମ୍ଭିକ ଅବସ୍ଥାରେ ବାସଙ୍ଗ ପତ୍ରକୁ ବାଟି ଲେପ ଦେଲେ ତାହା ବସି ଯାଇଥାଏ। ରକ୍ତଜ ଅତିସାର, ଝାଡ଼ାରେ ରକ୍ତ ପଡ଼ୁଥିଲେ ବାସଙ୍ଗ ପତ୍ର ରସ ସେବନ କଲେ ରକ୍ତ ପଡ଼ିବା ବନ୍ଦ ହୁଏ। ବାସଙ୍ଗ ପତ୍ର ରସରେ ଯଥାବିଧି ରାଶି ତେଲ ପାକ କରି ଏହି ତେଲକୁ ମାଲିସ କଲେ ବାତ ବେଦନା, ହାତ ପାଦର ଘୋଳା ବିନ୍ଧାକୁ ରକ୍ଷା ମିଳିଥାଏ। ବାସଙ୍ଗ ପତ୍ର ରସକୁ ଶଙ୍ଖ ଭସ୍ମରେ ମିଶାଇ ଦେହରେ ଲେପ ଦେଲେ ଦେହର ଦୁର୍ଗନ୍ଧ ଦୂର ହୋଇଥାଏ। ବାସଙ୍ଗ ଫୁଲର ଔଷଧ ଗୁଣ ବିଷୟରେ ଜାଣିବା। ପରିସ୍ରା ରକ୍ତବର୍ଣ୍ଣ ହେଉଥିଲେ ବାସଙ୍ଗ ଫୁଲକୁ ବାଟି ସେବନ କଲେ ସୁଫଳ ମିଳିଥାଏ। ବାସଙ୍ଗ ଛାଲିର ଉପକାରିତା ବିଷୟରେ ଜାଣିବା। ବାସଙ୍ଗ ଛାଲିକୁ ସିଝାଇ ଛାଣି ପିଇଲେ ଏବଂ ଉଷୁମ ସେକ ଦେଲେ ଫୁଲା ଶୋଥ ବେଦନା ନାଶ ହୋଇଥାଏ। ବାସଙ୍ଗ ମୂଳର ଔଷଧ ଗୁଣ ବିଷୟରେ। ଛାଲିକୁ ଚୂର୍ଣ୍ଣ କରି 2ରୁ 4 ଅଣା ମାତ୍ରାରେ ଗାଈ ଘିଅ ସହିତ ମିଶାଇ ସେବନ କଲେ ପୁରାତନ ରୋଗ ଭଲ ହୋଇଥାଏ। ମ୍ୟାଲେରିଆ ଜ୍ୱରରେ ମୂଳତ୍ୱକର ଚୂର୍ଣ୍ଣ ବ୍ୟବହାର କଲେ ସୁଫଳ ମିଳେ। ବାସଙ୍ଗ ଫଳ ବାଳକମାନଙ୍କ ଗଳାରେ ବାସଙ୍ଗ ଫଳକୁ ବାନ୍ଧିଲେ ଉପକାର ମିଳିଥାଏ। ବାସଙ୍ଗ ଫଳର ମଞ୍ଜି 4ରୁ 8 ଅଣା ମାତ୍ରାରେ ସେବନ କରି ଶୀତଳ ଜଳ ସହ ପାନ କଲେ ଝାଡ଼ା ସହିତ ବିକୃତ ପିତ୍ତ ନିର୍ଗତ ହୋଇଥାଏ। ବାସଙ୍ଗ ଖାର। ବାସଙ୍ଗ ଖାର ବାସଙ୍ଗ ଗଛର ପଞ୍ଚାଙ୍ଗକୁ ପୋଡ଼ି ଯଥାବିଧି ଖାର ପ୍ରସ୍ତୁତ କରି ଏହି ଖାରକୁ 2 ରତି ମାତ୍ରାରେ ସେବନ କଲେ ସମସ୍ତ କାଶ ଓ ଶ୍ୱାସ ରୋଗରୁ ନିସ୍ତାର ମିଳିଥାଏ। ବାସଙ୍ଗ ମୂଳ। ବାସଙ୍ଗ ମୂଳକୁ ବାଟି ଅଣ୍ଟାରେ ବାନ୍ଧିଲେ ଏବଂ ନାଭି ଓ ଯୌନାଙ୍ଗରେ ଲେପ ଦେଲେ ସୁଖ ପ୍ରସବ ହୋଇଥାଏ। ବାସଙ୍ଗ ବୃକ୍ଷର ପ୍ରସ୍ତୁତି ଔଷଧ ଯଥା ବାସାଘୃତ, ବାସକାରିଷ୍ଟ, କାଶ, ଶ୍ୱାସ, ରକ୍ତପିତ ଆଦି ରୋଗ ବହୁଳ ଉପକାର ମିଳିଥାଏ। ତ ଦର୍ଶକ ବନ୍ଧୁ, ଆଜି ଜାଣିଲେ ବାସଙ୍ଗ ବୃକ୍ଷର କେତେ ଗୋଟି ଉପକାରିତା ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ତା ସହିତ ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ସେୟାର ଓ ଲାଇକ୍ କରିବାକୁ ଜମା ବି ଭୁଲିବେନି। ପୁଣି ଏକ ନୂତନ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।